ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିବ। ନିରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନୁହେଁ। ନିରବତା ଦ୍ୱାରା ସମସ୍ତଙ୍କ ପରିସ୍ଥିତିର ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଆମକୁ ଅପେକ୍ଷା କରୁଥିବା ଜୀବନ ପାଇବାକୁ ହେଲେ ଆମେ ଯୋଜନା କରିଥିବା ଜୀବନକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ସଫଳତା ଗୋଟିଏ ଦିନରେ ମିଳିବ, ଗୋଟିଏ ଦିନ ନିଶ୍ଚୟ ମିଳିବ। ପ୍ରୟାସ କଦାପି ବୃଥା ଯାଏନି, ବିଫଳତା ତାଇ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ଭୁଲକୁ ଭୁଲିଯାଉ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲନ୍ତୁ।